ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏକ ନୂଆ କାହାଣୀ ନେଇ ଆସିଛି। ଏହି କାହାଣୀଟି ମହାପ୍ରଭୁ ଜଗନ୍ନାଥ ଓ ତାଙ୍କର ପରମ ଭକ୍ତ ଦାସିଆ ବାଉରୀଙ୍କ ଉପରେ ଆଧାରିତ। ଆପଣମାନେ କିଛି କିଛି ଦାସିଆ ବାଉରୀ ଏବଂ ମହାପ୍ରଭୁଙ୍କ ବିଷୟରେ ଜାଣିଥିବେ, ହେଲେ ମୁଁ ଆଜି ଏକ ନୂଆ ରୂପରେ କାହାଣୀଟି କହିବି। ସେଥିପାଇଁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ ପୁରୀଠାରୁ ପ୍ରାୟ 2 କିଲୋମିଟର ଦୂର ବାଲି ଗାଁରେ ତାଙ୍କର ଘର ଅବସ୍ଥିତ। ତାଙ୍କର ଗରିବ ପରିବାରରେ ଜନ୍ମ ହୋଇଥିଲା। ସେତେବେଳର ପ୍ରଥା ଅନୁସାରେ ସେ ଅସବର୍ଣ୍ଣ ହୋଇଥିବାରୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ମନା କରାଯାଉଥିଲା। ହେଲେ ସେ ପିଲାବେଳୁ ଭଜନ କୀର୍ତ୍ତନରେ ତାଙ୍କର ଦିନ କଟୁଥିଲା। ଯେଉଁଠି ହରିନାମର ଶବ୍ଦ କାନରେ ଶୁଭାଯାଉଥିଲା, ସେଇଠି ପହଞ୍ଚି ଯାଉଥିଲେ ଦାସିଆ ବାଉରୀ। ସଂସ୍କୃତର ଶ୍ଲୋକ କିମ୍ବା ପୁରାଣର ବଡ଼ ବଡ଼ କଥା ତାଙ୍କ ମଗଜରେ ପଶୁନଥିଲା, କିନ୍ତୁ ସେ ଏତିକି ବୁଝୁଥିଲେ, କାଳିଆ ଠାକୁରଙ୍କ କୃପା ରହିଲେ ଜୀବନର ମରଣ କାଳଚକ୍ରରୁ ତାଙ୍କୁ ମୁକ୍ତି ମିଳିବ। ଦାସିଆ ଏବଂ ତାଙ୍କ ପତ୍ନୀ ନିସନ୍ତାନ ଥିଲେ। ଦୁହେଁ ଲୁଗା ବୁଣି ଯାହା ରୋଜଗାର କରନ୍ତି, ସେଥିରେ ବହୁ କଷ୍ଟରେ ଦୁଇ ପ୍ରାଣୀ ଚଳୁଥିଲେ। ଏପଟେ ଦାସିଆଙ୍କ ଅଧିକାଂଶ ସମୟ ହରିନାମରେ କଟୁଥିଲା। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ ଆଉ ନନ୍ଦିଘୋଷରେ ଜଗନ୍ନାଥଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯୁଆଡ଼େ ଦେଖିଲେ ଚାରିଆଡ଼େ ମହାପ୍ରଭୁଙ୍କ ଚକା ଆଖି ଦେଖାଯାଉଛି। ଯେତେବେଳେ ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଅରୁଆ ଭାତ ମଝିରେ କିଛି ଶାଗ ଭଜା ବାଢ଼ିଦେଲେ, ତାହା ତାଙ୍କୁ ବଡ଼ ଠାକୁରଙ୍କ ଚକା ଆଖି ଭଳି ଦେଖାଗଲା। ଦାସିଆ ଖାଇବା ଛାଡ଼ି ହରିନାମ କରି ନାଚି ଉଠିଲେ। ଏହି କଥା ପ୍ରଚାର ହେବା ପରେ ଲୋକ ଭାବିଲେ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। କିନ୍ତୁ ଦିନେ ଗାଁ ଲୋକଙ୍କ ହାତରେ ଜଗନ୍ନାଥଙ୍କ ନାଗି ହେବା ପାଇଁ ଦାସିଆ ବାଉରୀ ନଡ଼ିଆ ପଠାଇଲେ ଆଉ ଗାଁ ଲୋକଙ୍କୁ କହିଲେ, ଅରୁଣ ସ୍ତମ୍ଭ ପାଖରେ ଯାଇ କହିବେ, ନଡ଼ିଆ ପଠେଇଛି ଦାସିଆ ବାଉରୀ, ଯଦି ନେବେ ନାହିଁ ତାହେଲେ ଫେରାଇ ଆଣିବେ। ଏହା ଶୁଣି ଗାଁ ଲୋକ ହସି ଉଡ଼ାଇ ଦେଲେ। ହେଲେ କୌତୂହଳରେ ଦାସିଆ କହିଥିବା କଥା କହି ଅରୁଣ ସ୍ତମ୍ଭ ନିକଟରେ ନଡ଼ିଆ ବଢ଼େଇ ଦେଲେ ଗାଁ ଲୋକମାନେ। ଆଶ୍ଚର୍ଯ୍ୟକର କଥା, ଶ୍ରୀମନ୍ଦିର ଭିତରୁ ବଢ଼ି ଆସିଲା ଦୁଇ ହାତ। କେହି କିଛି ବୁଝିବା ପୂର୍ବରୁ ଦାସିଆର ନଡ଼ିଆ ନେଇ ଅନ୍ତର୍ଦ୍ଧାନ ହୋଇଗଲେ ଯୁବକ ଜଣକ। ଏହାପରେ ଦାସିଆଙ୍କ ଭକ୍ତି ବିଷୟରେ ଲୋକମାନେ ଜାଣିବାକୁ ପାଇଲେ। କିଛି ଦିନ ପରେ ଘଟିଲା ଆଉ ଏକ ଅଲୌକିକ ଘଟଣା। ବାଡ଼ିରେ ଫଳିଥିବା ଆମ୍ବ ନେଇ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଦାସିଆ ବାଉରୀ। ଦାସିଆ ବାଉରୀଙ୍କ ଠାରୁ ଆମ୍ବ ନେଇ ଜଗନ୍ନାଥଙ୍କୁ ଭୋଗ ଲାଗି କରିବା ପାଇଁ ସେବାୟତମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଲା। ହେଲେ ଦାସିଆ କହିଲେ, ମୁଁ ସିନା ମନ୍ଦିର ଭିତରକୁ ଯାଇପାରିବି ନାହିଁ, ହେଲେ ଠାକୁର ତ ବାହାରକୁ ଆସି ମୋ ଠାରୁ ଆମ୍ବ ନେଇପାରିବେ। ଝୁଡ଼ିରେ ଆମ୍ବ ରଖି ବଡ଼ ଦାଣ୍ଡରେ ବସି ପଡ଼ିଲେ ଦାସିଆ ବାଉରୀ। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ଆମ୍ବ ଝୁଡ଼ିରୁ ଅନ୍ତର୍ଧ୍ୟାନ ହୋଇଗଲା। ସେଠାରେ ଥିବା ଲୋକମାନେ ବିଶ୍ୱାସ ଓ ଅବିଶ୍ୱାସର ଦୋ ଛକିରେ ରହି ଅପରୋକ ନୟନରେ ସେଇ ଅଲୌକିକ ଦୃଶ୍ୟକୁ ଦେଖୁଥିଲେ। କିଛି ସେବାୟତ ବଡ଼ ଦେଉଳ ଭିତରକୁ ଦୌଡ଼ିଲେ। ରତ୍ନ ସିଂହାସନ ନିକଟରେ ଯାହା ଦେଖିଲେ, ତାକୁ ସହଜରେ ବିଶ୍ୱାସ କରିପାରିଲେ ନାହିଁ। କାଳିଆ ଠାକୁରଙ୍କ ଅଧରରେ ଆମ୍ବ ରସ ଲାଗିଥିବାର ଦେଖିଲେ। ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଏବଂ ଆମ୍ବ ଟାକୁଆ ପଡ଼ିଥିବାର ଦେଖି ସେବାୟତମାନେ ଆଚମ୍ବିତ ହୋଇଗଲେ। ସମସ୍ତଙ୍କ ମୁହଁରେ ଦାସିଆଙ୍କ ଭକ୍ତିର ଜୟକାର ଜୟକାର ବୋଲି ଶୁଭାଯାଉଥିଲା। ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀଙ୍କ ଭକ୍ତିର କଥା। ହଁ ବନ୍ଧୁମାନେ, ଯଦି ଆପଣମାନେ ଭକ୍ତିରେ କାଳିଆ ଠାକୁରକୁ ଡାକନ୍ତି, ସେ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ଆପଣ ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଭଗବାନ କାଳିଆ ଠାକୁରଙ୍କୁ ଯଦି ମନ ପ୍ରାଣ ଦେଇ ଭକ୍ତି କରିବେ ନା, ଭଗବାନ ଆପଣଙ୍କ ଗୁହାରି ନିଶ୍ଚିନ୍ତ ଶୁଣିବେ। ଯଦି ମହାପ୍ରଭୁ ଜଗନ୍ନାଥ ଏବଂ ଦାସିଆ ବାଉରୀ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭଗବାନଙ୍କ ବିଷୟରେ ନୂଆ ନୂଆ ଅମୂଲ୍ୟ କଥା ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ସର୍ବପ୍ରଥମେ ତାକୁ ଦେଖିପାରିବେ। ଜୟ ଜଗନ୍ନାଥ।